କରୋନା ଦ୍ୱିତୀୟ ଲହରୀ କଟକଣା ସାମାନ୍ୟ କୋହଳ କରାଯାଇଛି। କୋହଳ କଟକଣାରେ କେବଳ ଜଗନ୍ନାଥ ମନ୍ଦିର ବ୍ୟତୀତ ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ, ମଠ, ମନ୍ଦିର, ମସଜିଦ୍, ଗିର୍ଜା ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିର ମଧ୍ୟ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି ଅଗଷ୍ଟ 4 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲାଯାଇଛି। ସର୍ବଶକ୍ତି ମା ମଙ୍ଗଳାଙ୍କ ଶକ୍ତିପୀଠ ଖୋଲିବା ପରେ ସେବାୟତ ଓ ଭକ୍ତଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। କୋଭିଡ୍ କଟକଣା ନିୟମରେ 6 ମାସ ପରେ ଖୋଲିଲା ମା ମଙ୍ଗଳାଙ୍କ ଶକ୍ତିପୀଠ। ପୂର୍ବ ପଟ ଦେଇ ଭକ୍ତମାନେ ପ୍ରବେଶ କରିବେ, ଉତ୍ତର ପଟ ଦ୍ୱାରରେ ପ୍ରସ୍ଥାନ କରିବେ। ସେବାୟତ ସେବକମାନେ ଦକ୍ଷିଣ ପଟ ଦ୍ୱାରରେ ପ୍ରବେଶ କରି ମାଙ୍କ ସମସ୍ତ ପ୍ରକାର ନୀତିକାନ୍ତି, କର୍ମ, ପୂଜା ସୁଚାରୁ ରୂପେ କରିବେ। ଭକ୍ତମାନେ କୋଭିଡ୍ କଟକଣା ମଧ୍ୟରେ ରହି ମାସ୍କ, ସାନିଟାଇଜର ବ୍ୟବହାର କରି ମନ୍ଦିର ଭିତରକୁ ପ୍ରବେଶ କରିବେ। ଗର୍ଭଗୃହକୁ ଭକ୍ତ ପ୍ରବେଶ କରିପାରିବେ ନାହିଁ। ବେଢ଼ା ପରିକ୍ରମା ମଧ୍ୟ କରିପାରିବେ ନାହିଁ। କୌଣସି ଭକ୍ତ ଭୋଗ, ଦୀପ, ନୈବେଦ୍ୟ କରିପାରିବେ ନାହିଁ। ଧାଡ଼ିରେ ଯାଇ ବାରିକେଡ୍ ମଧ୍ୟରେ ରହି ମାଙ୍କ ଦର୍ଶନ କରିବେ। ପ୍ରସାଦ ସେବନ ମଧ୍ୟ ମନ୍ଦିର ଭିତରେ ହୋଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ। କହିବେ? ଜୟ ମା ମଙ୍ଗଳା। ମୋ ନାଁ ତାପସ କୁମାର ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ। ଦେଖନ୍ତୁ, କରୋନାର ଦ୍ୱିତୀୟ ଲହରୀରେ ଓଡ଼ିଶାର ସମସ୍ତ ମଠ ମନ୍ଦିର ବନ୍ଦ ରହିଥିଲା। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜିଠାରୁ କାକଟପୁର ଅଧିଷ୍ଠାତ୍ରୀ ମା ମଙ୍ଗଳାଙ୍କ ମନ୍ଦିର ଖୋଲାଯାଇଛି। ଭକ୍ତମାନେ କୋଭିଡ୍ ନିୟମ ଅନୁସାରେ ମାସ୍କ, ସାନିଟାଇଜର ଏବଂ ନିଜ ଭିତରେ ଦୂରତା ମେଣ୍ଟେନ୍ ରଖି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରିକିରି କୃପାଭିକ୍ଷା କରୁଛନ୍ତି। କୋଭିଡ୍ ଗାଇଡଲାଇନ୍ ଅନୁସାରେ ପୂର୍ବ ପଟେ ଭକ୍ତମାନେ ପ୍ରବେଶ କରିବେ ଏବଂ ଉତ୍ତର ପଟେ ପ୍ରସ୍ଥାନ କରିବେ। କୌଣସି ଭକ୍ତ ମନ୍ଦିର ଭିତରେ ଭୋଗ ଏବଂ ଦୀପ ଲଗେଇ ପାରିବେ ନାହିଁ। ଏହା କୋଭିଡ୍ କଟକଣା ନିୟମରେ ଲାଗୁ କରାଯାଇଛି। ମାଙ୍କୁ ଦର୍ଶନ କରି ସମସ୍ତେ କୃପା ଭିକ୍ଷା କରିକିରି ଉତ୍ତର ପଟେ ପ୍ରସ୍ଥାନ କରିବେ। ତ କ'ଣ ରହିଛି ମାଙ୍କ ନୀତିକାନ୍ତି ପୂଜା ବିଷୟରେ ଆପଣ ଦେଖନ୍ତୁ, ସେବାୟତମାନେ ମାଙ୍କର କେମିତି କଣ? ପ୍ରତିଦିନ ନୀତିକାନ୍ତି ଯେମିତି ଆଜି କରୋନା ସମୟରେ 4 ମାସ, 5 ମାସ ହେଲାଣି ଯେମିତି ଚାଲି ଆସୁଥିଲା, ସେମିତି ନୀତିକାନ୍ତି ଚାଲି ଯାଉଛି। ସେବାୟତମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଭକ୍ତମାନେ ପୂର୍ବ ଦ୍ୱାର ପ୍ରବେଶ କରି ଉତ୍ତର ଦ୍ୱାର ପ୍ରସ୍ଥାନ ତ କରିବେ। ଭକ୍ତମାନେ ଭେଡ଼ା ପରିକ୍ରମା କରିପାରିବେ ୟା ସେବନ ନା, ପ୍ରସାଦ ସେବନ ଉପରେ କିଛି? ଭକ୍ତମାନଙ୍କ ପାଇଁ ବେଢ଼ା ପରିକ୍ରମା ନାହିଁ, କାହିଁକି ସେମାନେ ଗୋଟେ ରରେ ଭିତରକୁ ପ୍ରବେଶ କରିବେ ପୂର୍ବ ପଟ ଦେଇକିରି ଏବଂ ଉତ୍ତର ପଟ ଦେଇ ପ୍ରସ୍ଥାନ କରିବେ। ଏହା ଯାହା କୋଭିଡ୍ ଗାଇଡଲାଇନ୍ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ନିର୍ଦ୍ଦେଶ କରାଯାଇଛି।